ବନରେ ବାଙ୍କ ବିହାରୀ ଏବଂ ଗୋପାଳଚୀଙ୍କୁ ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କରନ୍ତି। ବୃନ୍ଦାବନରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ବୃଦ୍ଧ ବ୍ରାହ୍ମଣ ଜଣଙ୍କ ରୋଗଗ୍ରସ୍ତ ହୁଅନ୍ତି, କିନ୍ତୁ ଯୁବକ ଜଣଙ୍କ ମନ ପ୍ରାଣ ଦେଇ ଏକନିଷ୍ଠ ଚିତ୍ତରେ ବୃଦ୍ଧ ବ୍ରାହ୍ମଣଙ୍କର ସେବା କରେ ଏବଂ ପରିଶେଷରେ ବୃଦ୍ଧ ଆରୋଗ୍ୟ ଲାଭ କରନ୍ତି ଏବଂ ବୃନ୍ଦାବନରେ ପହଞ୍ଚି ଗୋପାଳଜୀଙ୍କୁ ଦର୍ଶନ କରନ୍ତି। ଦର୍ଶନ କରିବା ସମୟରେ ଯୁବକଙ୍କ ସେବାରେ ପ୍ରସନ୍ନ ହୋଇ ନିଜ କନ୍ୟାକୁ ତାଙ୍କ ହାତରେ ପ୍ରଦାନ କରିବା ପାଇଁ ଶପଥ କରନ୍ତି। ଦର୍ଶନ ସାରି ଦୁଇଜଣ ଯାକ ପ୍ରତ୍ୟାବର୍ତ୍ତନ କରନ୍ତି ଗ୍ରାମକୁ। ଏମିତି ବିତିଯାଏ କିଛି ଦିନ। ଯୁବକ ପୁଣି ଥରେ ବୃଦ୍ଧ ବ୍ରାହ୍ମଣଙ୍କ ନିକଟରେ ପହଞ୍ଚନ୍ତି ଏବଂ ତାଙ୍କ ଦେଇଥିବା କଥାକୁ ସ୍ମରଣ କରାଇ ଦିଅନ୍ତି, ତାଙ୍କ କନ୍ୟା ସହ ବିବାହ ପ୍ରସ୍ତାବ ରଖନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ବୃଦ୍ଧ ବ୍ରାହ୍ମଣ ଜଣଙ୍କ ନିଜ ଶପଥକୁ ଅସ୍ୱୀକାର କରନ୍ତି ଏବଂ ଏ ବିବାହ ପ୍ରସ୍ତାବକୁ ବିରୋଧ କରନ୍ତି। ଏ ଘଟଣାର ବିଚାର ହୁଏ ରାଜା ଦରବାରରେ। ରାଜା ଖୋଜି ବସନ୍ତି ପ୍ରମାଣ ଏବଂ ସାକ୍ଷୀ। ଯୁବକ ଜଣଙ୍କ କହିବସେ ଯେ ଗୋପାଳଜୀଙ୍କ ବ୍ୟତୀତ ତାର କିଏ ବା ସାକ୍ଷୀ ଅଛି। ଅନେକ ଶ୍ରମ ସ୍ୱୀକାର କରି ସେ ପୁଣି ଥରେ ବୃନ୍ଦାବନ ଯାତ୍ରା କରେ ଏବଂ ବୃନ୍ଦାବନରେ ପହଞ୍ଚି ଗୋପାଳଜୀଙ୍କୁ ଅନୁରୋଧ କରେ ତାର ସାକ୍ଷୀ ହୋଇ ରାଜଦରବାରରେ ପହଞ୍ଚିବା ପାଇଁ। ଭକ୍ତର ଡାକରେ ସମ୍ମତି ପ୍ରଦାନ କରନ୍ତି ଭଗବାନ, କିନ୍ତୁ ଏକ ସର୍ତ୍ତ ଅର୍ପଣ କରନ୍ତି। ସର୍ତ୍ତ ଅନୁଯାୟୀ ଯୁବକ ଆଗେ ଆଗେ ଯିବ, ବାଟ କଢ଼ି ଦେଉଥିବ, ପଛେ ପଛେ ଯାଉଥିବେ ଗୋପାଳ, ଏବଂ ଯୁବକ କେବେ ବି ପଛକୁ ଫେରି ଚାହିଁବ ନାହିଁ। ସର୍ତ୍ତ ଅନୁଯାୟୀ ଯାତ୍ରା ଆରମ୍ଭ ହୁଏ। ଯୁବକ ଆଗେ ଆଗେ ଚାଲେ ଏବଂ ପଛେ ପଛେ ଯାଆନ୍ତି ଗୋପାଳ। ଗୋପାଳଙ୍କ ନୂପୁରର ଧ୍ୱନି ଶୁଣାଯାଉଥାଏ ଯୁବକକୁ। ମଝି ରାସ୍ତାରେ ଏକ ବାଲୁକା ପ୍ରାନ୍ତର ପଡ଼େ, ସେଇଠି ଶୁଣାଯାଏନି ଗୋପାଳଙ୍କ ନୂପୁରର ଶବ୍ଦ। ଯୁବକ ମନରେ ଶଙ୍କାଜାତ ହୁଏ, ମତେ କ'ଣ ପ୍ରଭୁ ଠକିଦେଲେ କି। ସର୍ତ୍ତ ଭଗ୍ନ କରି ସେ ପଛକୁ ଚାହେଁ, ଆଉ ଦେଖେ ଏକ କମନୀୟ ପ୍ରସ୍ତର ଗୋପାଳ ମୂର୍ତ୍ତି ସେଠି ଉଭା ହୋଇଛନ୍ତି। ରାଜାଙ୍କ କାନରେ ଏ ଖବର ପଡ଼େ ଏବଂ ରାଜା ବୁଝିପାରନ୍ତି ଏ ଘଟଣାର ସତ୍ୟାସତ୍ୟ ଏବଂ ବୃଦ୍ଧ ବ୍ରାହ୍ମଣକୁ ନିର୍ଦ୍ଦେଶ ଦିଅନ୍ତି ତା କନ୍ୟାକୁ ଏ ଯୁବକ ହସ୍ତରେ ଦାନ କରିବା ପାଇଁ। ଭକ୍ତ ଓ ଭଗବାନଙ୍କର ଏ ନିବିଡ଼ ସମ୍ପର୍କ କନ୍ୟାଦାନକୁ ରଚନା କରିଛନ୍ତି ଗୁରୁ ନବକିଶୋର ମିଶ୍ର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଧୀରଜ କୁମାର ମହାପାତ୍ର, ଆଉ ନୃତ୍ୟ ରଚନା କରିଛନ୍ତି ନିଜେ ସୁଶାନ୍ତ କୁମାର ଦାସ। ତେବେ ଆସନ୍ତୁ ଦେଖିବା ନୃତ୍ୟ ନାଟିକା କନ୍ୟାଦାନ, ପରିବେଷଣ କରୁଛନ୍ତି ସୁଶାନ୍ତ କୁମାର ଦାସ ଏବଂ ସାଥୀ। ভগবতে বাসুদেবা